ଚାଲୁ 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 ଆଣି ପଥ ଅତିକ୍ରମ କରିସାରି ତଥାପି କେଉଁଠି ପାଇଲିନି ସେଇ ମୋର ବାଲ୍ୟ ସାଥୀ ରାକ୍ଷୀ ଆଉ ତପଙ୍କୁ। ହେଲେ ବର୍ତ୍ତମାନ ମୋତେ ମନେ ହେଉଛି ମୁଁ ବୋଧେ ରତ୍ନଗଡ଼ ରାଜ୍ୟରୁ ଅନେକ ଦୂରକୁ ଚାଲି ଆସିଲି। ଆରେ ହଁ ତ ଏଇ ତ ଏଇ ତ ସେ ଜଗନ୍ନାଥ ଦେଖାଯାଏ ଛତିଆ ପଡ଼ି। ଆରେ ବା ତା ନିକଟରେ ପୁଣି ଏତେ ସୁନ୍ଦର ପୁଷ୍ପ ଅଜାନଟି ନାନା ରଙ୍ଗର ଫୁଲ ପ୍ରସ୍ଫୁଟିତ ସାରି ଏ ଦିଗକୁ ତା ବାସକୁ ମହକାଇ ଦେଉଛି। ସତରେ ସତରେ ଆଜି ଯଦି ମୁଁ କଳା ଭ୍ରମରଟେ ହୋଇଥାନ୍ତି ସମସ୍ତ ଫୁଲମାନଙ୍କ ଠାରୁ ମଧୁରସ ସଂଗ୍ରହ କରିକି ସେଇ ମଧୁରସକୁ ପାନ କରି ଆଜି ମୁଁ କେତେ ଉପଭୋଗ କରିଥାନ୍ତି। ଆରେ ବା କି ଚମତ୍କାର ଦୃଶ୍ୟ ଏଇଟା ଦେଖାଯାଏ ଫୁଲ ଭ୍ରମରମାନେ ଗୁଡ଼ୁ ଗୁଡ଼ୁ ଶବଦରେ କି ସୁନ୍ଦର ଭାବରେ ମନୋରଞ୍ଜନ କରୁଛନ୍ତି। ଯାଏ ମୁଁ ମଧ୍ୟ ତାଙ୍କ ସହିତ କିଛି ସମୟ ପାଇଁ ମନୋରଞ୍ଜନ କରିଯିବି ଆଉ ତାପରେ ଚାଲିଯିବି ସେଇ ମୋର ଗନ୍ତବ୍ୟ ପଥରେ। ହଁ ଠିକ ହବ ଫୁଲରେ ତତେ ଭ୍ରମର ରାଣ କହିଦେ ତୋରି କହିଲେ ଚୋରି ନା ପାଶ ମହି ମନ ମୋହିକି ଭୀମର ତାରକ ରୂପାକୁ ଡାକିଲେ ପାଶ ମହି ମନ ମୋହିକି ଭୀମର ତାରକ ରୂପାକୁ ଡାକିଲେ ଆମର କୁପାରୁ କାଇ ମନା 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 କହିଲେ ଚୋରି ନା କହିଲେ ଚୋରି ନା ତେବେ ଯାଏ ଆଉ ସେ ନିକଟରେ ଥିବା ସେ ଫୁଲ ବୃକ୍ଷ ମୂଳ ତଳେ କିସ ପାଇଁ ବିଶ୍ରାମ ନେଇଯିବି ଆଉ ତାପରେ ଚାଲିଯିବି ସେଇ ମୋର ଗନ୍ତବ୍ୟ ପଥରେ। ହଁ ଏଇଟା ଠିକ୍ ହବ।